ଷାଠ ସେ ପାଠରେ ତମେ 3 ଜଣ ବଡ଼ ଚୁର ତମେ 3 ଜଣ ବଡ଼ ଚୁର 3 ଜଣ ବିଚାର ହେଲ ତାଙ୍କ ନଡ଼ିଆ ସିଝା ଚୋରି କରି ଆଇଲ ରାତିରେ ଗଲ ଇଏ ଟିକେ ସିଆଣି ଅଛି ଚଢ଼ିଗଲା ଗଛକୁ ଇଏ ରହିଲା ଗଛ ମଝିର ରହିଗଲୁ ତଳେ ନଡ଼ିଆ ବିଛେଇଲା ଦୁଲ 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 ଆସ ପଇଲା ଘର ବାଲା କବାଟ ଖୋଲିଦେଲେ କିସ ଶବ୍ଦ ହେଲା କହିଲେ କବାଟ ଖୋଲିଦେଲେ ତୁ ଯେ ତଳେ ଥିଲୁ ଏମାନଙ୍କୁ ଗୋଟେ ଖାଲି ଇସାରା ଦେଇଦେଲୁ ପଳେଇ ଆସିବେ ଲୋକ ଉଠିଲେ କହିକି ଯେତିକି ନଡ଼ିଆ ବିଛେଇଥିଲା ତାକୁ ତୁ ସମାନ 3 ଭାଗ କରିଦେଲୁ ତୋ ଭାଗଟା ତୁ ନେଇ ପଳେଇ ଆସିଲୁ 3 ଭାଗ କଲା ପରେ ତୋ ଭାଗ ତ ନେଇକି ପଳେଇ ଆସିଲୁ ଇଏ ମଝିରେ ଥିଲା ଉଠେଇକି ତାକୁ ବି 3 ଭାଗ କରିଦେଲା ଯାହା ତାକୁ ବି 3 ଭାଗ କରିଦେଲା ଗୋଟେ ବଳକା ହେଲା 3 ଭାଗ କରିସାରିଲା ପରେ ଗୋଟେ ବଳକା ହେଲା ଏଇଠି ଚୁଟିଆ ସେ ବଳକାଟା ତା ଭାଗଟା ସେ ବି ନେଇକି ପଳେଇଗଲା ବଳକା ଆଉ ସେ ଗୋଟେ ବଳିଥିବ ଭାଗ ତ ସମାନ ହେଲା କିନ୍ତୁ ଭାଗଟା ବାକି ସେ ବଳକାଟା ସିଏ ନେଇଗଲା ଆଉ ଇଏ ଉଠେଇ ଦେଖ କେହି ନା ଯାହା କାଲି ହେଇଥିଲା ନଡ଼ିଆ ସବୁଗୁଡ଼ାକ ବାନ୍ଧିଲା ଘରୁ ଘିନିଗଲା ପଳେଇଗଲା ଆସିକି ପୁଣି 3 ଜଣ ଜୁଟ ହେଇଗଲା ତୋର କେତେଟା ସବୁ କଥାବାର୍ତ୍ତା ହେଲ ଦେଖିଲ ସମସ୍ତଙ୍କ ନଡ଼ିଆ ସମାନ ହେଇଛି କେତେଟା ନଡ଼ିଆ ସେ ବିଛେଇଥିଲା କଥାଟା ବୁଝିପାରିଲ ତୁ ପ୍ରଥମେ ସମାନ 3 ଭାଗ କରିଦେଲୁ କହିଲେ ତୋର ଭାଗ ନେଇ ପଳେଇ ଆଇଲୁ ସିଏ ଉଠେଇଲା ଉଠେଇ ତାକୁ ପୁଣି ସମାନ 3 ଭାଗ କଲା ଗୋଟେ ବଳକା ହେଲା ତା ଭାଗଟା ସେ ବଳକାଟା ସିଏ ନେଇକି ପଳେଇଲା ଆଉ ଲାଷ୍ଟ ଯଦି ଉଠେଇଲା ସବୁଗୁଡ଼ାକ ଘିନିଗଲା ଘର ଆସି ଦେଖିବ ସମସ୍ତଙ୍କ ସମାନ ସମସ୍ତଙ୍କ ନଡ଼ିଆ ସମାନ ତେଣୁ ସେ କେତେଟା ବିଛେଇଥିଲା यार उत्तर तुम्हें जानिछ जदि लेखिकी कुह।